कुमार जोहार आम दधी मामन डिग्री कॉलेज दुज छात्री गणदृष्टि गेस्ट रिपोर्टर हिसाब से अच्छु। शहीद सर्दार दयाल सिंह को जन्मपीठ खरसल रे आम यहाँ उपस्थित अच्छू। आसन तर विषय किसी आम आय कर जानमा। आज्ञा आपण परिचय दो। मो ना मणिरंजन कुमारी, मुई खरसल यूपी स्कूल शिक्षक अचे। आटा हूँ शहीद सर्दार दयाल सिंह जन्मपीठ खरसल 1858 मसीहा मार्च 3 तारीख इंग्रेज मान विरुद्ध लड़ी करी सुरेन्द्र साई को सागे मिसिकी आमर गाँव गर्व गौरव जे कि दिवाल सर्दार को इंग्रेज मैंने फाँसी देते से फाँसी के स्मरण करी आम प्रत्येक वर्ष मार्च 3 तारीख आम खरसल ग्रामवासी सब मिसिकी बहुत धूमधाम शहीद दिवस के पालन करसु। शहीद सर्दार दयाल सिंह खरसल गाँव जेन घर जन्म आसीले चलुन से घर के जिमा आउ किछि देखमा आउ जानमा। शहीद सर्दार दयाल सिंह कर वंशधर अच्छा आमर पाखे यहाँ दे आम तर बाबद आउ किसी अटका जन्मा आसन ताक पचरामा तर बाबद आज्ञा कि कहन। मोर नाटा हूँ लोकनाथ सिंह, मुई आम मुई सर्दार दयाल सिंह वंशधर जड़े से हूँ आम पूर्व पुरुषा पीढ़ीर जड़े शहीद इंग्रेज मानकर विरुद्ध से लड़ी करी फांसी पाई से स्वाधीनता संग्रामी जड़े आन से आमर गरीब भाई चाषी भाई मान लग से निजर भारत स्वाधीन लग आंदोलन करते सुरेन्द्र साई को फांसी देलापर पर 1857 मसीहा मार्च 3 तारीख दिन ताकू भी फांसी दंड दंडित कराइला। आमर संगे आउ जने अछन जे कि आदिवासी संघर नेत्रियान आसुन आमे ताहाकु टिके पचरामा ओ ताकर बाबद रे किछि जानमा। मोर ना हेला बैदई माझी आउ एंदा आमे इ फांसी दिवस के किनी जो इरा आमर सरदार दयाल सिंह रो फांसी दिवस के आमे बहुत दिन हेला न पालन करते आसुछु। एंदा 3 तारीख आमे पालन करसु आउ शह शह हजार हजार लोक समस्ते आसन। बाकी आमर सरदार दयाल सिंह किनी ताकर निजर लागि फांसी नहीं से आमर देशर लागि आमर चाषी भाई मान लगी आमर समाज लगी से माने कि बचाबार लगे इंग्रेज मान संगे लड़े हेले इंग्रेज मैंने किसी था मैंने दम ना करें बेगे आमर दयाल सिंह के उठे नहीं फांसी कुंडरे झुलई दे फांसी माल बोली तार ना भी अच्छे। धन्यवाद आम तर विषय किसी जानला आमको बहुत भल लगला आउ कि अधिका जानवार लगे भी आमको इच्छा हो। दयाल सर्दार नाम ही जथेष कारण तर प्रकृत नाम था दयाल सिंह, मात्र सुरेन्द्र साई को उलगुलान रे से एक प्रसिद्ध योद्धा एवं सर्दार थिले तेणु तांको दयाल सिंह परिवर्ते दयाल सर्दार नाम रे नामित करा जाइथिला अर्थात से दयाल सर्दार नाम रे सब दिन पाई परिचित हो गले। दयाल सर्दार सुरेन्द्र साई को उलगुलान रे बहुमूल्य देइथिले एवं
ତାଙ୍କର ସବୁଠୁ ଶ୍ରେଷ୍ଠ କୃତିତ୍ୱ ଥିଲା ଯେତେବେଳେ ସୁରେନ୍ଦ୍ର ସାଏ ରାଜନୈତିକ ଅର୍ଥନୈତିକ ଅବରୋଧ ଆରମ୍ଭ କଲେ। ସେ ବିଳାସପୁର ଭାୟା ସରିଆ ଅମ୍ବାହନା ବରଗଡ଼ ରାସ୍ତାକୁ ଅବରୋଧ କରିଥିଲେ ଦ୍ୱାରିଘାଟିଠାରେ, ଏବଂ ଇଂରେଜମାନଙ୍କର ସମସ୍ତ ସହାୟତାକୁ ସେ ବନ୍ଦ କରିଦେଇଥିଲେ। କେବଳ ଏତିକି ନୁହେଁ, ସେ ସେହି ଅଞ୍ଚଳରେ ଅନେକ ଗୁଡ଼ିଏ ଗୁପ୍ତ ଆଡ୍ଡା ପ୍ରତିଷ୍ଠା କରିଥିଲେ, ଯେମିତିକି ବାଦିମାଲ ରାସ୍ତାରେ ଥିବା ଭାଲୁ ଡୁଙ୍ଗୁରି। ଏହି ଭାଲୁ ଡୁଙ୍ଗୁରିରେ ତାଙ୍କର ଗୋଟିଏ ଗୁପ୍ତ ଆଡ୍ଡା ଥିଲା, ଏହାକୁ ଦିଆଲଖୋଲ ବୋଲିକରି ଏବେ ମଧ୍ୟ କୁହାଯାଏ। ଏହା 50 ବର୍ଗ ମାଇଲର ଗୋଟିଏ ଜାଗା, ଏଥିରେ ପ୍ରାୟ 100 ଲୋକ ରହିପାରୁଥିଲେ। ଅର୍ଥାତ୍ ତାଙ୍କର ସମସ୍ତ ଯୋଜନା ଏଠାରେ ସେ କାର୍ଯ୍ୟକାରୀ କରୁଥିଲେ, ଏବଂ ଯୋଜନା ମୁତାବକ ସେ ପଦକ୍ଷେପ ଗ୍ରହଣ କରୁଥିଲେ। ଆଉ କିଛି ଜାଣିବା ଆମେ ଅଧ୍ୟାପକ ଚୂଡ଼ାମଣି ରଥ ସାର କନୁ, ସାର କିଛି କହୁ। ଆଜି ଆମେ ଅଛୁ ବର୍ତ୍ତମାନ ଖର୍ସଲ ଦିଆଲ ସିଂ ସିଦ୍ଧାଙ୍କର ଜନ୍ମ ମାଟିରେ। ଦିଆଲ ସିଂ ସର୍ଦ୍ଦାର ଆମର ଲଖନପୁର ଜମିଦାର ଯେନ୍ ଅଛନ୍, ବଳଭଦ୍ର ସିଂ ଦାଉ ଯେନ୍ ଥିଲେ, କମଲ ସିଂ ଦାଉ ଥିଲେ, ତାପରେ ପାହାଡ଼ ଶ୍ରୀଗିଡ଼ାର ଯେନ୍ ଥିଲେ, ଅଢ଼ାପରାର ଗୌତିଆ ଥିଲେ, ସିଆଡ଼େ ଲୁଇସିଂହା ପଲେଇଗଲେ ପତାଙ୍ଗି ଘାଟି, ମୌଲା ଭଞ୍ଜା ଘାଟି, ଇଆଡ଼େ ପଡ଼ିଗଲେ ସିଂଘା ଘାଟି, ଇଆଡ଼େ ଦ୍ୱାରି ଘାଟି, ଚାରି ଘାଟିର ଲୁକୁ ନେଇକରି ଇ 12 ବଖରା ଧଜା ଗଡ଼ାନୁ ସମକୁ ନେଇକରି କେନ୍ତା କରି ଇଂରେଜ ବିରୁଦ୍ଧରେ ଯୁଦ୍ଧ କରିବେ, ଲଢ଼େଇ କରିବେ, ସୁରେନ୍ଦ୍ର ସାଏଙ୍କର ସାଙ୍ଗେ ସାମିଲ ହେଇକରି ତାର ସଂଯୋଜନା ଦାୟିତ୍ୱ ନେଇଥିଲେ ଇଏ ଆମର ଦିଆଲ ସିଂ ସିର୍ଦ୍ଦାର। ଭଟଲି ଅଞ୍ଚର ବାଲପାହାଡ଼ ଇଲାକା ହେଉଛି ବୀର ମାଟିର ଇଲାକା, ଇନ ସୁରେନ୍ଦ୍ର ସାର ପାହାଚିନା ପଡ଼ିଛେ, ଶହୀଦ ଦିଆଲ ସିଂ ସର୍ଦ୍ଦାରଙ୍କର ପାହାଚିନା ପଡ଼ିଛେ, ବଳଭଦ୍ର ସିଂ ଦାଉଙ୍କର ପାହାଚିନା ପଡ଼ିଛେ, କମଲ ସିଂ ଦାଉଙ୍କୁ ଯେନ୍ ମୁଡ଼କଟିରେ ମୁଡ଼କଟା ହେଇଥିଲା, ମୁଡ଼କଟି ନାଁ ଥିଲା, ସେନୁ ତାଙ୍କର ପାହାଚିନା ପଡ଼ିଛେ। ଇ ସମସ୍ତଙ୍କର ପାହାଚିନା ଆମର ଲାଗି ଆଜ୍ ସିନ୍ଦୁର ଚିହ୍ନା ହଉ, ତାଙ୍କର ସେଇ ପାହାଚିନାକେ ଆମେ ମାଖିକିରି ଆଗ୍କେ ଯିମୁ, ଇ ଅଞ୍ଚଲକେ ଆର୍ ଆଗ୍କେ ନେମୁ ବୋଲି ବିଶ୍ୱାସ ରହିଛେ। ଧନ୍ୟବାଦ ସାର୍, ଆପଣ ସର୍ଦ୍ଦାର ସିଂ ବାବଦରେ ବହୁତ କିଛି କହିବାର ଲାଗି ଆମେ ଶୁଣିଲୁ ଯେ ବି ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ମୂର୍ତ୍ତି ଉନ୍ମୋଚନ କରିଛନ୍ ଆମର ଗ୍ରାମ ଉନ୍ନୟନ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ଆସୁନ୍ ତାଙ୍କର ପ୍ରତିକ୍ରିୟା ଟିକେ ଆମେ ଜାନ୍ମା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ଦିଆଲ ସିଂଙ୍କର ଆଜି ତିରୁଦାନ ଦିବସ, 1858 ମାର୍ଚ୍ଚ 3 ତାରିଖରେ ତାଙ୍କୁ ଇଂରେଜମାନେ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ ବରଗଛରେ ତାଙ୍କୁ ଓହ୍ଲାଇ ଦେଇଥିଲେ। ତାଙ୍କର ସ୍ମୃତିରେ ଆଜି 2ଟା ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି, ଏବଂ ଖର୍ସଲ ଗ୍ରାମରେ ଯେହେତୁ ଖର୍ସଲର ଜମିଦାର ଥିଲେ, ଖର୍ସଲ ଗ୍ରାମରେ ପ୍ରତିବର୍ଷ ମାର୍ଚ୍ଚ 3 ତାରିଖରେ ଏ ପର୍ବ ପାଳନ କରିହେଉଛି। ଏବଂ ଧନ୍ୟବାଦ ଦେବି ମୁଁ ଆଦିବାସୀ ସମାଜ ଏବଂ ଗଣ ସମାଜର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ, ପ୍ରତ୍ୟେକ ବର୍ଷ ତାଙ୍କର ପର୍ବକେ ପାଳନ କରୁଛନ୍ ତିରୁଦାନ ଦିବସକେ। ଏବଂ ସୁରେନ୍ଦ୍ର ବୀର ସୁରେନ୍ଦ୍ର ସାଏଙ୍କ ଲଢ଼େଇରେ ସେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ସର୍ଦ୍ଦାର ଦିଆଲ ସିଂ। ଏବଂ ଇତିହାସରେ ଯାହା ଅଛେ ଯେ ସର୍ଦ୍ଦାର ଦିଆଲ ସିଂ ନାଁ ଶୁଣିଲେ ଇଂରେଜମାନେ ବି ତାଙ୍କର ହୃତ୍ସ୍ପନ୍ଦନ ଜାତ ହେଉଥିଲା ତାଙ୍କର ଭିତରେ। ସେନ୍ତା ଗୋଟେ ମହାନ ବୀର ପ୍ରତିମୂର୍ତ୍ତି ଉନ୍ମୋଚନ କରିକିରି ଆଜି ମୁଇଁ ନିଜକେ ଗର୍ବିତ ଅନୁଭବ କରୁଛେ। ଏବଂ ଆଗାମୀ ଦିନରେ ଆମର ଭଟଲି ଅଞ୍ଚଳ, ବିଶେଷ କରି ଆମର ସୁରେନ୍ଦ୍ର ସାଏଙ୍କର ଜନ୍ମଭୂମି
ଅବିଭକ୍ତ ସମ୍ବଲପୁର ଖିଣ୍ଡା ହୋଇଥିଲେ ମଧ୍ୟ ତାଙ୍କର କର୍ମଭୂମି ଏଇଟା ଥିଲା ଆମର ବାରପାହାଡ଼ ଏବଂ ବାର ବଖରା। ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁମାନେ ନିଜର ଜୀବନକେ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ ତାଙ୍କର ପ୍ରତିମୂର୍ତ୍ତି ତିଆରି ହୋଇଛି ଏବଂ ଆଦିବାସୀ ସମାଜ ଗଣସମାଜର ମିଳିତ ସହଯୋଗରେ ଆଗାମୀ ଦିନରେ କମଲ ସିଂ ଦେଓ ଏବଂ ଆମର ବାର ବଖରାରେ ଗୋଟେ ଓଡ଼ିଶା ସରକାର 1 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସୁରେନ୍ଦ୍ର ସାଏଙ୍କର ସ୍ମୃତିରେ ସେ ଜାଗାରେ ଏବଂ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତିରେ ବିଭିନ୍ନ ପାର୍କ ଆମର ମାଧବ ସିଂ ପାର୍କ ଆମର କୁଞ୍ଜଲ ସିଂ ପାର୍କ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ସବୁ ଜାଗାରେ ଗୋଟେ ଗୋଟେ ତାଙ୍କର ସ୍ମୃତି ରକ୍ଷାର ଲାଗି ଗୋଟେ ଗୋଟେ ପାର୍କ ନିର୍ମାଣ କରାଯିବା ସେଟା ଆମେ ଆଲୋଚନାରେ ଆମର ସିଦ୍ଧାନ୍ତ କରିଛୁ। ତାଙ୍କର ବିଷୟରେ କିଛି କହିବା ଲାଗି ସାର୍କୁ ବହୁତ ବହୁତ ଧନ୍ୟବାଦ। ଏଜ୍ ଆମେ ଜାଣିଲା ଶହୀଦ ସର୍ଦ୍ଦାର ଦିଆଲ ସିଂ ଯେ କି ଘରସଲ ଗ୍ରାମରେ ଜନ୍ମ ନେଇଥିଲେ ସେ ଇଂରେଜମାନଙ୍କର ବିରୁଦ୍ଧରେ ରଡ଼ିକରି ନିଜର ପ୍ରାଣତ୍ୟାଗ କରିଥିଲେ ବା ଶହୀଦ ହୋଇଥିଲେ। ଆଜି 3 ମାର୍ଚ୍ଚ ତାଙ୍କର ଶହୀଦ ଦିବସ ହିସାବରେ ଇନୁ ଘରସଲ ଗାଁରେ ପାଳନ କରାଯାଉଛି। ଆଜିର ପ୍ରୋଗ୍ରାମ ଆପଣଙ୍କୁ କେନ୍ତା ଲାଗିଲା କମେଣ୍ଟ କରିକି ବତାବେ, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ କରିବେ ଚ୍ୟାନେଲ୍ କେ। ଭିଡ଼ିଓଗ୍ରାଫର ସୁଦାମ ଭୁଇକର ସାଙ୍ଗେ କମଲିନୀ ମୁଇଲୋପାମୁଦ୍ରା ଗଣଦୃଷ୍ଟି।